ରହିଲା କେନ୍ଦ୍ରୀୟ ଯୋଜନା ସଫଳ ରୂପାୟନ କ୍ରେଡିଟ୍ର ସତ। ମିଛ ଚାଷୀଙ୍କୁ ବୀମା ଟଙ୍କା ଦେଇ ପୁରସ୍କାର ହାତେଇବାର ଚାଲ ପର୍ଦ୍ଦାଫାସ। ଅର୍ଗସ ହାତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ଲୁଟ୍ର ବଡ଼ ପ୍ରମାଣ। ଝାରସୁଗୁଡ଼ାରେ ନେତା ଅଫିସର କମ୍ପାନୀ ମଧୁଚନ୍ଦ୍ରିକାରେ ବୀମା ଅର୍ଥ ଲୁଟ୍। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ବ୍ଲକ କାର୍ଯ୍ୟାଳୟ ଜମିରେ ହୋଇଛି ଫସଲ ନଷ୍ଟ। ଓଠାବାଡ଼ି ଥିବା ସ୍ଥାନକୁ ଦର୍ଶାଯାଇଛି ଧାନ କ୍ଷେତ। ବ୍ଲକ ଅଫିସ ସମେତ 64 ସରକାରୀ ପ୍ଲଟକୁ ଚାଷ ଜମି ଦର୍ଶାଇ ସେଥିରେ ଫସଲ ନଷ୍ଟ ହୋଇଥିବା ଦାବି କରି ହଡପ କରାଯାଇଛି ବୀମା ଟଙ୍କା। ଅନାବାଦୀ ଜମିରେ ବୀମା ନିୟମ ନଥିଲେ ମଧ୍ୟ ଜିଲ୍ଲାର ଉଭୟ ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟକୁ କ୍ଷେତ ବୋଲି ଦର୍ଶାଯାଇଛି। ଏପରିକି ଯେଉଁ ହିତାଧିକାରୀଙ୍କ ନାମରେ ବୀମା ଟଙ୍କା ଉଠାଯାଇଛି ସେମାନଙ୍କ ନାମରେ କର୍ମିରା ବ୍ଲକରେ ଆଦୌ ଜମି ହିଁ ନଥିବା ଜିଲ୍ଲା କୃଷି ବିଭାଗର ତଥ୍ୟ କହୁଛି। 2022-23 ଖରିଫ ଋତୁରେ କର୍ମିରା ବ୍ଲକର ଖାତା ନମ୍ବର 501ରେ ମୋଟ 69 ଜମି ବୀମାଭୁକ୍ତ ହୋଇଥିଲା। ଏ ବାବଦକୁ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିଛି। ତାଲିକାରେ ଥିବା ପ୍ଲଟ ନମ୍ବର 733ରେ ଲଇଗେରା ବ୍ଲକ କୁଲେମୁରାର ଭାଗିରଥୀ ନାୟକ ନାମକ ହିତାଧିକାରୀ 1.31 ହେକ୍ଟର ଜମି ପାଇଁ ଫସଲ ବୀମା ରାଶି ପାଇଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ପ୍ଲଟରେ କର୍ମିରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ନକଲି ହିତାଧିକାରୀ ଏବଂ ନକଲି ଜମି ଦେଖାଇ ବୀମା ଟଙ୍କା ଆତ୍ମସାତ କରାଯାଇଛି। ଗତଥର ଝାରସୁଗୁଡ଼ା ଜିଲ୍ଲା ଭଲ ପ୍ରଦର୍ଶନ କରି ସର୍ବଭାରତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଥିଲା, କିନ୍ତୁ ପୁରସ୍କୃତ ହେବା ପରେ ଦେଖାଦେଇଥିଲା ବିବାଦ। କିଛି ଖଲ ପ୍ରକୃତିର ବ୍ୟକ୍ତି ଏଥିରେ ଦୁର୍ନୀତି କରି ମାଲେମାଲ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସାଟେଲାଇଟ୍ ସର୍ଭେରେ ଆବେଦନକାରୀଙ୍କ ଜମିପଟାର ଯାଞ୍ଚ ପରେ କ୍ଷତିପୂରଣ ରାଶି ପ୍ରଦାନ ନିୟମ ଥିବାବେଳେ କେମିତି ଭାଗିରଥୀଙ୍କୁ ମିଳିଲା ବୀମା ଟଙ୍କା? ବୀମା କମ୍ପାନୀ ଅଧିକାରୀଙ୍କ ଭୂମିକା ବିନା ଏହା ସମ୍ଭବ କି? ଏପରିକି ସ୍ଥାନୀୟ ରାଜନେତା ଏବଂ ସରକାରୀ ବାବୁମାନଙ୍କର ଭୂମିକା ବି ସନ୍ଦେହ ଘେରରେ। ଅଭିଯୋଗ ଏମାନଙ୍କର ମିଳିଭଗତରେ ଲୁଟ୍ ହୋଇଛି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ବୀମା ଟଙ୍କା। ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ ବି କୃଷି ବିଭାଗ ଚୁପ୍ ବସିଛି। ଆମେ ମାନେ ଯେତେ ଖଣ୍ଡେ ଆମର ଜମିକିରେ ଇନ୍ସୁରାନ୍ସ କରିବାର ଲାଗି ଯାଉଛୁ, ସେତିକି ବେଲେ ତାର ମାନେ ସେମାନେ କହୁଛନ୍ ଯେ ସବୁ କାଗଜପତ୍ର ଆଧାର କାର୍ଡ଼ ଦିଅ, ଯଦି ଲୋକର ବାପାର ନାଁ ଅଛି କି ଅଜାର ନାଁ ଅଛି ଅଛେ ବେଲେ ସେମାନେ କହୁଛନ୍ ତାଙ୍କ ଡେଥ୍ ସାର୍ଟିଫିକେଟ୍ ଦିଅ, ଆଧାର କାର୍ଡ଼ ଦିଅ, ଏନ୍ତା କରିକିରି ଆମକେ ତାର ମାନେ କାନୁନ ଦେଖଉଛନ୍। କିନ୍ତୁ ଦୋସର ଲୋକ ଗଭର୍ଣ୍ଣମେଣ୍ଟ ଜାଗାକେ କିଏ କିଏ ସେଟା ସରକାରୀ ଲୋକ କରୁଛନ୍ ଆଉ ସେ ଜିନିଷ ଗୁଡ଼ା ତାର ମାନେ ଇନ୍ସୁରାନ୍ସ କରୁଛନ୍, ତା ସେଟା ଆଶ୍ଚର୍ଯ୍ୟ କଥା ନୁହେଁ। ସେଥିରେ କେତେ ବଡ଼ ରେକେଟ୍ ଅଛନ୍, କେତେ ବଡ଼ ଘୋଟାଲା ଅଛି, ଆପଣ ସେଟା ଅନୁମାନକୁ ମାନେ ଆମେ ଭାବୁଛୁ ଆମେ ପୁରା ଷ୍ଟେଟ୍ ଲେଭେଲ ପୁରା ଇନ୍ସୁରାନ୍ସ କମ୍ପାନୀର ବି ସେଠି ହାତ ଅଛେ, ତାଙ୍କର ବି ଅଧିକାରୀମାନେ ଅଛନ୍, କୃଷି ବିଭାଗର ବି ଅଛନ୍, ଆପଣଙ୍କର ଯେନ୍ CSP ସେଣ୍ଟର ମାନଙ୍କେ ହେଉଛି, ଏଇଟା ତ ଆମେ ଭାବୁଛୁ ଆମେ ସୋସାଇଟିରେ ମାନେ ଇନ୍ସୁରାନ୍ସ ନି ହୋଇଥିବା, ଏଇଟା ପୁରା CSP ସେଣ୍ଟର ମାନଙ୍କରେ ହେଇଥିବା। ଆଉ ମୁଁ ଯେନ୍ଟା ଶୁଣବାର୍କେ ପାଇଛେଁ ଯେ ବହୁତ ଲୋକ ପର୍ସନାଲ CSP ସେଣ୍ଟର ଖାସ କରିକିରି ଇନ୍ସୁରାନ୍ସ କରବାର୍ ଲାଗି ଭୁବନେଶ୍ୱରରୁ ଆଣୁଛନ୍, ଘରେ ବସିକିରି ସେମାନେ କରୁଛନ୍, ଏଇଟା ପୁରା ମାନେ ଷ୍ଟେଟ୍ ଲେଭେଲର ଏଥିରେ ଘୋଟାଲା ଅଛି କି ଆମେ ଭାବୁଛୁ। ମିଛ ହିତାଧିକାରୀଙ୍କ ଫସଲ ବୀମା ଫାଇଦା ମିଳିବାର ଏପରି ସାଂଘାତିକ ଖେଳ ଚାଲିଛି ଝାରସୁଗୁଡ଼ା ଜିଲ୍ଲା କର୍ମିରା ବ୍ଲକରେ। ଇଏ ହେଉଛି ସେହି ଜିଲ୍ଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାର ସଫଳ ରୂପାୟନ ପାଇଁ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ମିଛ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମାର ଫାଇଦା ଦେଇ ପୁରସ୍କାର ହାତେଇଲା କି ଝାରସୁଗୁଡ଼ା? ଏଥିସହ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ନେଇ ରାଜ୍ୟ ସରକାରଙ୍କ ମିଛ ଦାବିର ବି ଖୋଲିଛି ପୋଲ। ତେବେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଓ କୃଷି ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେବ ନା ଘଣ୍ଟ ଘୋଡ଼ାଇ ଚୋରକୁ ପ୍ରଶ୍ରୟ ଦେବ ତାହା ଦେଖିବାକୁ ବାକି ରହିଲା। କିର୍ମିରା ବ୍ଲକ କାର୍ଯ୍ୟାଳୟ ପରିସରରୁ ଚିରଞ୍ଜୀବୀ ଲାଲ ଅଗ୍ରୱାଲ, ଅର୍ଗସ ନ୍ୟୁଜ୍।